ଓଡ଼ିଶାରେ ବେକାରୀ ହାର ସବୁଠୁ କମ୍। ଘରୋଇ ସଂସ୍ଥା ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମି ବା ସିଏମ୍ଆଇଇର ଏ ରିପୋର୍ଟକୁ ନେଇ ନୂଆ ବିବାଦ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। 2022 ଡିସେମ୍ବରରେ ରାଜ୍ୟର ବେକାରୀ ହାର 0.9% କମିଛି ବୋଲି ରିପୋର୍ଟରେ କୁହାଯାଇଛି। ଏହି ସମୟରେ ଜାତୀୟ ବେକାରୀ ହାର ରହିଛି 8.3%। ତେବେ ଏ ସଂସ୍ଥାର ରିପୋର୍ଟକୁ ନେଇ ପୂର୍ବରୁ ବି ବିବାଦ ହୋଇଥିଲା, ଏବେ ବି ରହିଛି। ଏହି ବର୍ଷ ଫେବୃଆରୀରେ ରାଜ୍ୟର ବେକାରୀ 1% ଥିବା ରିପୋର୍ଟ ଦେଇଥିବା ଏହି ସଂସ୍ଥା ପୁଣି ତା ପରମାସ ଅର୍ଥାତ୍ ମାର୍ଚ୍ଚରେ କହିଲା ବେକାରୀ ହାର 9.7%। ସେହିପରି ଦେଶର ବେକାରୀ ସବୁଠୁ ଅଧିକ ଅଗଷ୍ଟ ମାସରେ 8.28% ଥିବାବେଳେ ତା ପରମାସ ସେପ୍ଟେମ୍ବରରେ ଏହା ସବୁଠୁ କମି 6.48% ହେଲା ବୋଲି କହିଥିଲା ସିଏମ୍ଆଇ। ଏହାପରେ ସଂସ୍ଥାର ବିଶ୍ୱସନୀୟତାକୁ ନେଇ ବିଜେପି ନେତା ଅମିତ ମାଲବ୍ୟ ପ୍ରଶ୍ନ କରିବା ସହ ଏହା ଚିଦାମ୍ବରମଙ୍କ ଦୋକାନ ବୋଲି କଟାକ୍ଷ କରିଥିଲେ। ଏବେ ଓଡ଼ିଶାର ବେକାରୀ ହାରକୁ ନେଇ ସଂସ୍ଥାର ରିପୋର୍ଟ ପ୍ରାୟୋଜିତ ବୋଲି କହିଛନ୍ତି ବିରୋଧୀ। ଇଏ ପୁରାପୁରି ଏକ ପ୍ରାୟୋଜିତ କଥା, କାହିଁକି ଆଜି ପର୍ଯ୍ୟନ୍ତ ସବୁ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଥିଲା ଯେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର ହାର ବହୁତ ଅଧିକା ଅଛି ବୋଲି। ଆଜି ହଠାତ୍ କରି ଏମ୍ପ୍ଲୟମେଣ୍ଟ କେଉଁଠୁ ବଢ଼ିଗଲା? ଇଏ ଯେଉଁ ନିର୍ବାଚନ ପୂର୍ବରୁ ମିଛ ସର୍ବେକ୍ଷଣ ରିପୋର୍ଟ ଦେଇକି ଲୋକଙ୍କ ଆଗରେ ଯେଉଁ ଅନ୍ଧପୁଟୁଳି ବାନ୍ଧିବାର ଅଭ୍ୟାସ, ଏ କଥା ବି ନବୀନ ବାବୁ ଛାଡ଼ିବା ଆବଶ୍ୟକତା। ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଲୋକ ଦାଦନ ଶ୍ରମିକରେ କାହିଁକି ଯାଉଛନ୍ତି? ଯଦି ବେକାରୀ ସମସ୍ୟା ଦୂର ହୋଇଛି କାହିଁକି ଯାଉଛନ୍ତି? ଦେଖିବେ କେତେ ଡାକ୍ତର, ଇଞ୍ଜିନିୟର, ପାଠୁଆ ପିଲା କର୍ମନିଯୁକ୍ତି ପାଉନାହାନ୍ତି। ତେଣୁ କେଉଁ ହିସାବରେ ଷ୍ଟାଟିଷ୍ଟିକ୍ ବାହାରିଛି ମୁଁ କହିପାରିବିନି। ସିଏମ୍ଆଇ ରିପୋର୍ଟରେ ବେକାରୀ କମିବାର ଗୋଲାପି ଚିତ୍ର ଆସିଥିବା ବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟ କିଛି ଭିନ୍ନ କଥା କହୁଛି। 2021ର ପ୍ରଥମ 3 ମାସରେ ରାଜ୍ୟର ବେକାରୀ ହାର ରହିଛି 31%, ଯାହା 2019 ଶେଷ 3 ମାସରେ 32.6% ଥିଲା। 2017-18 ପରଠାରୁ ବେକାରୀ କ୍ଷେତ୍ରରେ ଦେଶରେ 5ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା। କେରଳ ପରେ ବେକାରୀରେ ଓଡ଼ିଶା 2 ନମ୍ବର। ସରକାରୀ ହିସାବ କହୁଛି 2020 ଅକ୍ଟୋବର 31 ସୁଦ୍ଧା ରାଜ୍ୟରେ 8,96,838 ଜଣ ପଞ୍ଜୀକୃତ ବେକାର ଯୁବକ ଯୁବତୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 182,536 ଜଣ ଗ୍ରାଜୁଏଟ୍ ବେକାରୀ ଥିବାବେଳେ କେବଳ କଳାରେ ଗ୍ରାଜୁଏଟ୍ ହୋଇ କାମ ପାଇନାହାନ୍ତି 103,976 ଜଣ। 9,487 ଜଣ ଇଞ୍ଜିନିୟର ବେକାର ନା ପଞ୍ଜୀକରଣ କରିଛନ୍ତି। ସେହିପରି ତାଲିମ ପ୍ରାପ୍ତ 124,661 ଜଣ ଶିକ୍ଷକ କାମଧନ୍ଦା ନ ପାଇ ବୁଲୁଛନ୍ତି। 2 ବର୍ଷ ପୂର୍ବେ ବିକମ୍ ସରିଯାଇଛି, +3 ଗ୍ରାଜୁଏସନ୍, ଏକାଉଣ୍ଟିଂ ଅନର୍ସ କମର୍ସ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ ଏତିକି ଯେ 2 ବର୍ଷ ହେଲା ମୁଁ ବିଭିନ୍ନ କ୍ଷେତ୍ରରେ ଜବ୍ ପାଇଁ ଟ୍ରାଏ କରିବା ସତ୍ତ୍ୱେ ଚାକିରି ହେଉନି। ମୁଁ ନିଜେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି, କିନ୍ତୁ ଆଖପାଖରେ ଯାହା କିଛି କମ୍ପାନୀ ଗୁଡ଼ାକ ଅଛି, ମାନେ ନିଜ ସ୍ଥାନୀୟ ଲୋକଙ୍କୁ ଛାଡ଼ି ଅନ୍ୟର ଓଡ଼ିଶା ବାହାର ଲୋକମାନଙ୍କୁ ପୋଷ୍ଟ ସେଥିରେ ନିଯୁକ୍ତି କରେଇକି କାମ ଚଲାଉଛନ୍ତି। କେନ୍ଦ୍ର ଶ୍ରମ ଏବଂ ନିୟୋଜନ ରାଷ୍ଟ୍ରମନ୍ତ୍ରୀ December 12 ଦେଇଥିବା ଉତ୍ତର କହୁଛି, ପିରିୟଡିକ୍ ଲେବର ଫୋର୍ସ ସର୍ଭେ ଅନୁସାରେ 2020-21 ରାଜ୍ୟର ବେକାରୀ ହାର ଥିଲା 5.3%। ଏହି ସମୟରେ ସିଏମ୍ଆଇର ତଥ୍ୟ ଅନୁସାରେ ରାଜ୍ୟର ବେକାରୀ ହାର ଥିଲା 4.6%। ହେଲେ ବାସ୍ତବତାକୁ କିନ୍ତୁ ଗ୍ରହଣ କରିବା ମୁଡ଼ରେ ନାହିଁ ବିଜେଡି। ଦଳର ନେତାମାନେ ସୋସିଆଲ ମିଡିଆରେ ସିଏମ୍ଆଇକୁ ପୋଷ୍ଟ କରି ବାହା ବାହା ସାଉଁଟୁଛନ୍ତି। ଯେଉଁ ରିପୋର୍ଟ ଆସିଛି ବେକାରୀ କ୍ଷେତ୍ରରେ ଓଡ଼ିଶା ବହୁତ କମିଛି, ସେଇଟା ଗୋଟେ ବହୁତ ବଡ଼, ମାନେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଳିଷ୍ଠ ନେତୃତ୍ୱ ଯୋଗୁଁ ଏଇଟା ହେଇପାରୁଛି। ସେଇଟା ପ୍ରାଇଭେଟ୍ ସଂସ୍ଥା ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ କିଛି ଷ୍ଟାଟିଷ୍ଟିକ୍ସ ନେଇକି କରିଛନ୍ତି। ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରେଷ୍ଠ ପ୍ରଶାସକ ପୁରସ୍କାରକୁ ନେଇ ଅନେକ ବିବାଦ ହୋଇଥିଲା। ବିରୋଧୀଙ୍କ ଅଭିଯୋଗ ଥିଲା ପୁରସ୍କାର ଥିଲା ପ୍ରାୟୋଜିତ। ଏବେ ଘରୋଇ ସଂସ୍ଥା ଦେଇଥିବା ସର୍ଭେ ରିପୋର୍ଟରେ ରାଜ୍ୟରେ ନିଯୁକ୍ତିର ଗୋଲାପୀ ଚିତ୍ର ପ୍ରଶଂସା ସାଉଁଟିବାକୁ ପ୍ରାୟୋଜିତ ନୁହେଁ ତ? ସମ୍ବଲପୁରରୁ ସୁରେନ୍ଦ୍ର ବାରିକ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ, ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ, ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।